ଭାକ୍ୟୁମ ବମ୍ରେ ଥରହର ୟୁକ୍ରେନ୍, ବାୟୁମଣ୍ଡଳରୁ ଅକ୍ସିଜେନ୍ ଶୋଷି ହଠାତ୍ ବଢ଼ାଇ ଦେଉଛି ତାପମାତ୍ରା। 44 ଟନ୍ TNT ଶକ୍ତି ସହ ହେଉଛି ବିସ୍ଫୋରଣ। ଫାଦର ଅଫ୍ ଅଲ୍ ବମ୍ ଭାବେ ଜାଣିଲା ବିଶ୍ୱ। ସପ୍ତମ ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ନାଟୋ ଦେଶ ପରେ ରଷିଆର ବାୟୁସୀମା ବନ୍ଦ କଲା ଆମେରିକା। ରୁଷକୁ ମିଳୁଥିବା ସମସ୍ତ ବୈଷୟିକ ଜ୍ଞାନକୌଶଳ ବନ୍ଦ କରିବାକୁ ଜୋ ବାଇଡେନ୍ଙ୍କ ଘୋଷଣା। ଆକାଶରୁ ବର୍ଷୁଛି ମିସାଇଲ, ଗୁଳି ଓ ବୋମା ମାଡ଼ରେ ଥରହର ୟୁକ୍ରେନ୍। ସାଟେଲାଇଟ୍ରୁ ଆସିଲା ଭୟଙ୍କର ଦୃଶ୍ୟ। ରାଜଧାନୀ କିଭ୍ ଅଭିମୁଖେ ରଷିଆ ସେନା, ଜୀବନ ବିକଳରେ ସହର ଛାଡ଼ୁଛନ୍ତି ଲୋକ। ଗଙ୍ଗା ମାଧ୍ୟମରେ ଭାରତ ଫେରିଲେ ଆଉ 220 ଛାତ୍ରଛାତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ସେପଟେ ଭାରତୀୟଙ୍କୁ ଉଦ୍ଧାର ପାଇଁ ଗତ 24 ଘଣ୍ଟାରେ ଯାଇଛି 6 ସ୍ୱତନ୍ତ୍ର ବିମାନ। ରାଜଧାନୀରୁ ଜବତ ହେଲା ପୁଳା ପୁଳା ଜାଲ ନୋଟ୍, 6 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କଲା କମିଶନରେଟ୍ ପୋଲିସ। ପୋଲିସ ହାତରେ ଟଙ୍କା ତିଆରି କାରଖାନା, 2 ଗିରଫ। ଭୁବନେଶ୍ୱରରୁ 32 କେଜିରୁ ଅଧିକ ସୁନା ଜବତ। ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିବା ବେଳେ ଧରିଲା GRP। 4 ବ୍ୟାଗ୍ରେ ଆସୁଥିଲା ସୁନା, 4 ଅଭିଯୁକ୍ତ ଅଟକ। ଏବଂ ଆଜିଠୁ ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। 106 ପୌର ସଂସ୍ଥା ଓ 3 ମହାନଗର ନିଗମ ପାଇଁ ହେବ ନାମାଙ୍କନ। 9 ପ୍ରାର୍ଥୀପତ୍ର ଯାଞ୍ଚ, 14 ପ୍ରତ୍ୟାହାର ସହ ପ୍ରକାଶ ପାଇବ ଚୂଡ଼ାନ୍ତ।